ଓଡ଼ିଶା ବିଧାନସଭାର ଆଇନର କାର୍ଯ୍ୟ ପରିଧି ଯେଉଁ ନିୟମାବଳୀ ଅଛି ତା ଅନ୍ତର୍ଗତ କରାଯାଉଛି। ଅନ୍ତର କଲେ ତାର ଉତ୍ତର କ'ଣ ଅଛି? ଆଲୋଚନା ସେଥିପାଇଁ ସେମାନେ ଦାୟୀ। ଆଲୋଚନାକୁ ସେମାନେ ଗୋଟେ କଥାକୁ ସେ ସବୁବେଳେ ସେ ଅପୋଜିସନ୍ ଆମେ ବି ଥିଲୁ ବହୁତ ବର୍ଷ ଜାନିକି ଗୋଙ୍କ ବେଳେ ସାର୍ ଆମେ କଥାଟାକୁ ରେଜ୍ କରୁ ପୁଣି ଆକ୍ସନ୍ କରୁ ପୁଣି ୱେଲ୍କୁ କେତେବେଳେ ଯାଉ କେତେବେଳେ ବନ୍ଦ ହଉ କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ଅଚଳ କରିକିରି ଲୋକଙ୍କ ସମସ୍ୟାକୁ ଆଲୋଚନା କରିବେନି ଇଆଡ଼େ କହୁଛନ୍ତି ଆମେ ବଞ୍ଚିତ ହେବୁନି। ଅପୋଜିସନ୍ର ମୁଖ୍ୟ ଦାୟିତ୍ୱ ଆମର ମୁଁ ସେ ଯେଉଁ ଥଟାରେ କୁହେ ମଜାରେ ଲାଇଟର୍ ଭେନ୍ରେ ସବୁବେଳେ ଆମର ଯେତେବେଳେ କାର୍ଯ୍ୟ ପରାମର୍ଶଦାତା ଅନ୍ୟ ଦଳର ଥାଆନ୍ତି ଯେ ଯିଏ ଗଭର୍ଣ୍ଣମେଣ୍ଟ ରହିବ ସେ ଟିକିଏ କନ୍ୟା ପକ୍ଷ ଟିକିଏ ସମ୍ଭାଳିବ ବରପକ୍ଷ କିନ୍ତୁ ବରପକ୍ଷ ବି ରହିବା ଦରକାର ନା। ଯଦି ଆଉଟ୍ ହେଇଯିବ ଆରେନାରୁ ଆଉଟ୍ ଆଉ କହିବା ଆମେ ଆଲୋଚନା କରିପାରିଲୁନି ତାକୁ ଆପଣମାନଙ୍କ ଥ୍ରୁରେ କହିବାକୁ ବାହାରେ ଭୁଲ ଲାଗୁଥିବ।